ହ୍ୟାଲୋ ଗାଇଡ୍ସ, ଆପଣମାନେ ଜାଣିଥିବେ ବର୍ତ୍ତମାନ ବର୍ଷା ଋତୁ ଧରାପୃଷ୍ଠରୁ ବିଦାୟ ନେଇଛି ଆଉ ପାର୍ବଣର ଋତୁ ଶରତ ଋତୁ ବର୍ତ୍ତମାନ ଧରାପୃଷ୍ଠକୁ ଓହ୍ଲେଇ ଆସିଛି। ଏହି ଶରତ ଋତୁ ସମ୍ବନ୍ଧରେ ଭକ୍ତକବି ମଧୁସୂଦନ ରାଓ ଗୋଟିଏ ସୁନ୍ଦର ପଙ୍କ୍ତି ରଚନା କରିଛନ୍ତି। ଭାଦ୍ରବ ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ। ବାସ୍ତବରେ ଶରତ ଋତୁର ଶୋଭା କିଛି ନିଆରା। ପର୍ବପର୍ବାଣୀ ଶରତ ଋତୁକୁ ଯେତେ ସୁନ୍ଦର କରିଥାଏ, ତାଠାରୁ ଅଧିକ ସୁନ୍ଦର କରିଥାଏ ବିଲ ପାଟରେ ପବନର ସ୍ରୋତରେ ଢେଉ ଖେଳୁଥିବା କାଶତଣ୍ଡି ଫୁଲ। ଆପଣ ଦେଖିପାରୁଥିବେ, ଏଠି ଦେଖନ୍ତୁ କେତେ ସୁନ୍ଦର କାଶତଣ୍ଡି ଫୁଲ ଫୁଟିଛି। ଏହି କାଶତଣ୍ଡି ଫୁଲକୁ ଦେଖିଲେ ଲାଗୁଛି ପୃଥିବୀ ମାତା ସତେ ଯେପରି ଗୋଟେ ଶୁଭ୍ର ବସ୍ତ୍ର ପରିଧାନ କରିଛି। ଏହି ରୂପରେ ପୃଥିବୀ ମାତା କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର, କେତେ ନିର୍ମଳ ପ୍ରକୃତିର ଦୃଶ୍ୟ। ଏହି କାଶତଣ୍ଡି ଫୁଲକୁ ଦେଖିଲେ ମନରେ ଭ୍ରମ ସୃଷ୍ଟି ହୁଏ, ସତେ ଅବା ଆମେ ହିମାଳୟର ହିମଛାୟା ତଳେ ଛିଡ଼ା ହୋଇଛୁ। ଶୁଭ୍ର ସୁନ୍ଦର କାଶତଣ୍ଡି ଫୁଲ, କେତେ ସୁନ୍ଦର ତା ରୂପ। ଆପଣ ଦେଖିପାରୁଥିବେ କାଶତଣ୍ଡି ଫୁଲ ପବନ ଢେଉରେ କେତେ ସୁନ୍ଦର ଲହଡ଼ି ଖେଳୁଛି। ଏହି କାଶତଣ୍ଡି ଫୁଲକୁ ଦେଖିଲେ ଶୁଭ୍ର ତୁଷାରର ଭ୍ରମ ସୃଷ୍ଟି ହେଉଛି, ମନ ନାଚି ଯାଉଛି। ମନ ହେଉଛି ସତେ ଯେପରି ଏହି କାଶତଣ୍ଡି ଫୁଲରେ ଲୋଟି ଯାଆନ୍ତି ଆଉ ମନ ଚାଲିଯାଆନ୍ତା ହିମାଳୟର ସେଇ ବରଫାବୃତ ଅଞ୍ଚଳକୁ। ବାସ୍ତବରେ ଆମେ ତ ହିମାଳୟକୁ ଯାଇପାରିବାନି, କିନ୍ତୁ ଏଇଠୁ କାଶତଣ୍ଡି ଫୁଲକୁ ଦେଖି ଆମେ ମନେ ମନେ ଭାବିବା ଯେ ଆମେ ହିମାଳୟର ହିମଛାୟା ତଳେ ବିଶ୍ରାମ ନେଇଛୁ। ଗାଇଡ୍ସ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି ତେବେ ଖୁବ୍ ସେୟାର କରିବେ ଏବଂ ଲାଇକ୍ ଦେବେ, କମେଣ୍ଟ ଦେବେ। ଏତିକିରେ ରହୁଛି।